ମହୋଦୟ, ଆମର ବିଜୟ ଭାଇ, ସମ୍ମାନୀୟ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମହାନ୍ତି ସାର୍ ଏବଂ ଉପସ୍ଥିତ ଆମର ସଜ୍ଜନ ମଣ୍ଡଳୀ ଏବଂ ଉପସ୍ଥିତ ଆମର ଗୁରୁଜୀ ଏବଂ ମୋର ବଡ଼ ଭାଇ, ବଡ଼ ଭାଇ ଆଉ ବଡ଼ ନନା କହିବାକୁ ଗଲେ ମୁଁ ପ୍ରଥମ ଥର ଆଜି ଦେଖୁଛି ତାଙ୍କୁ ମୁହାଁମୁହିଁ। ଆମର ଶଶୀ ନନା ଆଉ ସାନ ଭାଇମାନେ ମୋର ଏଇଠି ବସିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ କି ଆମର ଦେଶ ପାଇଁ ସେମାନେ ସେବା କରୁଛନ୍ତି। ଆଜି ମୋତେ ଏ ଅନୁଷ୍ଠାନକୁ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆପଣ ଦେଖନ୍ତୁ, ସରକାରୀ ସ୍କୁଲ ଯେତେବେଳେ ସ୍ଥାଣୁ ଅବସ୍ଥାକୁ ଯାଉଛି, ଆପଣମାନଙ୍କର ଏଇ ବେସରକାରୀ ଅନୁଷ୍ଠାନ ଗୋଟେ 25 ବର୍ଷ ପୂର୍ତ୍ତି କରୁଛି। ଯେଉଁ ଅନୁଷ୍ଠାନର ତ୍ରାଣକର୍ତ୍ତା ଏବଂ ପ୍ରାଣକର୍ତ୍ତା ମାନଙ୍କୁ ମୁଁ ପ୍ରଥମେ ମୋର ହାତ ଯୋଡ଼ି ନମସ୍କାର କରୁଛି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆଜି ଏ ଗାଁ ଗହଳିରେ ଯେଉଁ ପ୍ରକାରର ଇନକମ୍ ସୋର୍ସ, ସେଇ ପ୍ରକାର ଇନକମ୍ ସୋର୍ସରେ ଜଣେ ସ୍କୁଲକୁ ଚଳେଇବା ବହୁତ କଷ୍ଟ। ମୁଁ ଅନ୍ତର ସହିତ ସେ ତାଙ୍କର ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଅନ୍ତର ସହିତ ମୁଁ ନମନ କରୁଛି। ଆଜି ଏଇ ସଭାରେ ମୁଁ ଭାଷଣ ଦେବା ପାଇଁ ଆସିନି। ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ଏବଂ ମୁଁ କିଛି ସମାଜ ସେବା କରୁଛି। ମୁଁ ଆପଣମାନଙ୍କୁ ଆସିନି ଏଠି ଭାଷଣ ଦେଇ, ରାଜନୈତିକ ଭାଷଣ ଦେବା ପାଇଁ ଆସିନି। ଏଠି କୁନି କୁନି ପିଲାମାନେ ବସିଛନ୍ତି, ସେମାନେ ଭାବୁଥିବେ ଏମାନେ କେତେବେଳେ ଯିବେ, ଆମେ ଟିକେ ନାଚ ଗୀତ ଉପଭୋଗ କରିବୁ, ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଁ କୁନି କୁନି ପିଲାମାନଙ୍କୁ କହୁଛି, ପିଲାମାନେ, ମୁଁ ବେଶୀ କିଛି କହିବିନି, ମୁଁ 4-5 ମିନିଟ୍ ଭିତରେ ସମାପନ କରିବି। ପ୍ରଥମେ ତ ମୁଁ ଏ ବିଦ୍ୟାଳୟର ଗୁରୁଜୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର ଦେବି ଏବଂ ଦ୍ୱିତୀୟରେ ମୋର ଅଭିଭାବକମାନଙ୍କୁ ମୋର ହାତ ଯୋଡ଼ି ନମସ୍କାର। ମୁଁ ଏତିକି କହିବାକୁ ଚାହେଁ ଅଭିଭାବକ ଏବଂ ଗୁରୁଜନ ମାନଙ୍କୁ, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଅନ୍ତୁ, ଯେଉଁ ଶିକ୍ଷାରେ ସେମାନେ କେବେ ଚାକିରି ପଛରେ ଦୌଡ଼ିବେନି। ମୋର ଏଇଟା ନିଜସ୍ୱ ମତ। ମୁଁ ଚାହୁଁଛି, ଯେହେତୁ ମୁଁ ଗୋଟେ ଚାକିରି କରିଥିଲି, ମୁଁ ଦିନେ ଏଇ ଭୁବନେଶ୍ୱରରେ ଚାକିରି କରିଥିଲି, ଭୁବନେଶ୍ୱରରୁ ବିଦେଶ ଗଲି, ବିଦେଶରେ ଚାକିରି କଲି, ବହୁତ ମୋଟା ଦରମା ପାଉଥିଲି। ମୁଁ ନିଜେ ଚିନ୍ତା କଲି ଯେ ମୁଁ ନିଜେ ମୁଁ ଯଦି ଆଜି 2 ଲକ୍ଷ ଟଙ୍କା ଦରମା ପାଉଛି, ମୋ ପିଲା କାଲି ଯଦି ସେ ଚାକିରି କରିବାକୁ ଆସିବ, କେବେ 2 ଲକ୍ଷ ଟଙ୍କା ପାଇବ ନାହିଁ। ମୁଁ ଯଦି ଏମିତି ଗୋଟେ ଅନୁଷ୍ଠାନ କରିଥିବି, ମୋ ପିଲା ସେଇ 2 ଲକ୍ଷ ଟଙ୍କାରୁ ହିଁ ଷ୍ଟାର୍ଟ କରିବ। ଆପଣମାନେ ପିଲାମାନଙ୍କୁ ପ୍ରେସରାଇଜ କରିକି ପାଠ ପଢ଼ାନ୍ତୁ ନାହିଁ। ମୋର ଏଇଟା ରିକ୍ୱେଷ୍ଟ, ମୋର ନିଜସ୍ୱ ମତ। ମୁଁ କହିବାକୁ ଚାହେଁ, ପିଲାମାନଙ୍କର ବି ଇଚ୍ଛା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନେ କୋଉ ହିସାବରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ପିଲାମାନଙ୍କର ଇଚ୍ଛା ଶକ୍ତିକୁ ଆମେ ସମ୍ମାନ ଦେବା। ଆଉ ଆଜିକାଲି ଆପଣ ଦେଖୁଥିବେ, ଆପଣମାନେ ତ ପିଲାଙ୍କୁ ଡାକ୍ତର ଆଉ ଇଞ୍ଜିନିୟର କରିବା ପାଇଁ ପ୍ରଥମେ ଚିନ୍ତା କରୁଛନ୍ତି। କିନ୍ତୁ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ଆପଣ ଡାକ୍ତର ହେଇକି ଡାକ୍ତରଖାନା ଖୋଲନ୍ତୁ, ଆପଣ ଡାକ୍ତର ରଖିବା ପାଇଁ ଚିନ୍ତା କରନ୍ତୁ ଚାରି ପାଞ୍ଚଟି। ଆପଣ ଇଞ୍ଜିନିୟର ହେଇକି କମ୍ପାନୀ କରନ୍ତୁ, କମ୍ପାନୀ କରି ଆପଣ କମ୍ପାନୀରେ ଆପଣ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ, କମ୍ପାନୀରେ ତମେ ଇଞ୍ଜିନିୟର ମାନଙ୍କୁ ରଖିବା କଥା ଚିନ୍ତା କରନ୍ତୁ। ମୁଁ ଏଇ ହିସାବରେ ଆପଣମାନଙ୍କୁ ମୋର ଏଇଟା ନିଜସ୍ୱ ମତ। ମୁଁ ବାପା ମା ମାନଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଏଇ ପ୍ରକାରର ଚିନ୍ତାଧାରା ନେଇକି ଯଦି ଆମେ ଆଗକୁ ବଢିବା, ଆମେ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କରିପାରିବା। ଆଜି ଦେଖନ୍ତୁ ଭାରତ କୋଉଠି ଯାଇକି ପହଞ୍ଚିଛି। ଆପଣ ଦେଖନ୍ତୁ, କମ୍ପ୍ୟୁଟର ଆମେ ତିଆରି କରୁଥିଲେ, କମ୍ପ୍ୟୁଟରକୁ କିଛି ଲୋକ ବିରୋଧ କରୁଥିଲେ, କିନ୍ତୁ ଆଜିକା ଡେଟ୍ରେ ଆମେ ହଉଛୁ ସଫ୍ଟୱେର ଏକ୍ସପୋର୍ଟରେ ପୃଥିବୀରେ ନମ୍ବର ୱାନ୍। ଯୋଉଟା କି ପୃଥିବୀରେ ଯେତେ ସଫ୍ଟୱେର ୟୁଜ୍ ହଉଛି, ସେଇଟା ଇଣ୍ଡିଆରୁ ଯାଉଛି। ଆଉ ଯେତେ ବାହାର ଦେଶରେ ସଫ୍ଟୱେର ଅଛି ବି, ସେଠି 50% ଏମ୍ପ୍ଲୟି ହେଲେ ଭାରତୀୟ। ଆଉ ଆଜିକା ଡେଟ୍ରେ ଦେଖନ୍ତୁ, ମେଡିକାଲ ସିଷ୍ଟମ କୁହନ୍ତୁ, ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଭାରତୀୟ ମାନେ ସବୁଠି ଆଗରେ। ଆମେ ଏଇ ମାଟି, ଆମ ଏ ଭାରତ ମାଟି ଏବଂ ଭାରତ ମାଟିକୁ ଉଚ୍ଚା କରିବା ପାଇଁ ଏଇ ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନ ଆମ ପାଇଁ ନିହାତି ଜରୁରୀ। ଏଇ ଶିକ୍ଷାନୁଷ୍ଠାନ ଥିଲେ ଆମେ ଆଜି ଭାରତର ଟେକ ରଖିପାରିବା। ଆମେ ଭାରତକୁ ଉଚ୍ଚା କରିବାକୁ ହେଲେ ଶିକ୍ଷାର ମାନକୁ ବଢେଇବାକୁ ପଡିବ। ଶିକ୍ଷାକୁ ଉନ୍ନତି କଲେ ଆମେ ଏଇ ଆଗକୁ ବଢିପାରିବା। ମୋର ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।